ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଗୋଟେ ଦୁଃଖର କଥା, ଆମେ କାମରୁ ଫେରୁଥିବା ବେଳେ ରୁମ୍କୁ ହଠାତ୍ ମଝି ରୋଡ଼ରେ ଆମ ଅଟୋଟି ବନ୍ଦ ହେଇଗଲା। ଗୋଟେ ଅଦ୍ଭୁତ ଘଟଣା, ମାନେ ଅଟୋଟା ଚାଲୁଥିବା ସମୟରେ ବନ୍ଦ ହେଇଗଲା। ତ ସାଙ୍ଗମାନେ, ସେ ଅଟୋଟି ତ ଆମର ବନ୍ଦ ହେଇଗଲା। ବର୍ତ୍ତମାନ ସେ ଅଟୋବାଲା ଆଉ ଗୋଟେ ଅଟୋବାଲାକୁ ଡକେଇଛି। ଆଉ ବନ୍ଦ ହେଲା କେଉଁଠି ଦେଖନ୍ତୁ, ଏଇଟା ହେଉଛି ଲାଲ ଗେଟ୍। ଲାଲ ଗେଟ୍ ପାଖରେ ଯାଇ ବନ୍ଦ ହେଲା। ଦେଖନ୍ତୁ, ନୂଆ ବ୍ରିଜ୍ କାମ ଚାଲିଛି ଏଠି, ସେଇ ପାଖରେ ବନ୍ଦ ହେଲା। ସେ ଅଟୋବାଲା ଆଉ ଗୋଟେ ଅଟୋବାଲାକୁ ଡକେଇଛି। ବର୍ତ୍ତମାନ ସୁନିଲ ଭାଇ ସେ ଅଟୋକୁ ଉଧାର ସିଫ୍ଟ କରୁଛନ୍ତି ସେ ଅଟୋକୁ। ତ ଆସନ୍ତୁ ଯିବା, ହଇରାଣ ତ ହେଇଗଲେ, ଆଉ କ'ଣ କରିବା? ବର୍ତ୍ତମାନ ଆମେ ସମସ୍ତେ ବସି ପଡ଼ିଲୁ ଅଟୋରେ। ଆସନ୍ତୁ ଜାଣିବା ଅଟୋ ବନ୍ଦ ହେବାର କାରଣ, ଆମେ ସେନ୍ତ୍ରା ଭାଇଙ୍କ ପାଖରୁ ଜାଣିବା। କ'ଣ ଆପଣ ମତାମତ ଦିଅନ୍ତୁ। ବି ଏ ଟି। ଆପଣ କ'ଣ କହୁଛନ୍ତି? କେଉଁ ଆପ୍ ଆପଣ ଯେଉଁ କହୁଛନ୍ତି? ବି ଏ ଟି। ବି ଏ ଟି ଆପ୍, ମାନେ ସେ ଆପ୍ ଟିକେ ଡାଉନଲୋଡ଼ କଲେ ଅଟୋ ସହିତ ସେଟିଂ ହେବ ନା କ'ଣ? ହଁ। ଅଟୋ ସହିତ ସେଟିଂ ହେଲେ ଅଟୋ ବନ୍ଦ କରିହେବ, ଅନ୍ ବି କରିହେବ। ଅନ୍ କରିହେବ, କାହିଁକି ନା ବାଟରେ ଆସିଲା ବେଳେ ଅଟୋଟା ଆମର ଗାନା ବି ବାଜୁଥିଲା, ଆଉ ଆସିଲା ବେଳେ ଅଟୋଟା ଆମର ବନ୍ଦ କରିଦେଇଛନ୍ତି। ପଛରେ ଯେଉଁ ଅଟୋଟା ଥିଲେ ଆମର, ଅଟୋ ବାଲାଟା ଆପ୍ଟାକୁ ଡାଉନଲୋଡ଼ କରିକି ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମ ଅଟୋଟା ବନ୍ଦ ହେଇକି ପଡ଼ିଛି ବାଟରେ। ଲାଲ ଗେଟ୍ ପାଖରେ ନା? ଲାଲ ଗେଟ୍ ପାଖରେ। କିନ୍ତୁ ହେଲେ ପେଲିବାକୁ ପଡ଼ିବ ଅଟୋଟାକୁ। ସେଇ ଯୋଜନାରେ ଅଛନ୍ତି। ଦେଖାଯାଉ, ଗୋଟେ ଆପ୍ ଗୋଟେ ଦେଖା ଡାଉନଲୋଡ଼ କରିବାକୁ ହେଉଛି, ଦେଖା। ହଉ, ତ ସାଙ୍ଗମାନେ, ସେନ୍ତ୍ରାଇଙ୍କ ମତାମତ ତ ଶୁଣିଲେ। ସେନ୍ତ୍ରାଇ କହିବାର କଥା ହେଉଛି କି, ମାନେ ଏଇ ଯେଉଁ ବ୍ୟାଟେରୀ ଅଟୋ ଚାଲୁଛି, ଆର ଗୋଟେ କିଛି ଆପ୍ ଅଛି। ସେ ଆପ୍ ନାଁ ହେଉଛି ବି ଏ ଟି। ସେ ଆପ୍ଟିକୁ ଅନ୍ କଲେ ଅଟୋ ସହିତ ସେଟିଂ କରିହେବ, ଆଉ ଅଟୋକୁ ଅନ୍ କରିହେବ, ଆଉ ଅଫ୍ ବି କରିହେବ। ତ ଆମ ପଛରେ ଗୋଟେ ଅଟୋବାଲା ଆସିଥିଲା, ହୁଏତ ସିଏ ବି ବନ୍ଦ କରିଦେଇଥିବ। ଆଉ ବାଟରେ ଗଲାବେଳେ ଦେଖାହେଲେ ଟୁକୁ ନାଇଁ, ସାଇକେଲରେ ଆସିଥିଲେ। ଆଉ ବାଟରେ ଗଲାବେଳେ ଶ୍ରୀରାମକୁ ଦର୍ଶନ କରି ଆମେ ବାହାରିଲୁ ରୁମ୍କୁ। ତ ସାଙ୍ଗମାନେ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।